ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Happy Sunday. ସଣ୍ଡେର ଆମର ସ୍ପେଶାଲ୍ ଚିକେନ୍ ବିରିୟାନୀ। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ଚିକେନ୍ ବିରିୟାନୀ ରେସିପି। ମୁଁ ଆଉ ସାର୍ ମିଶିକିରି ବନେଇଛୁ। କିଛିଟା ମୋର ଅଂଶ ବିଶେଷ, ସେ ବି କିଛିଟା ରୋଷେଇ କରୁଛନ୍ତି। ଦୁଇ ଜଣ ମିଶିକିରି ଫାଇନାଲି ରୋଷେଇ କରିଦେଲୁ। ଆଉ ଏଠି ଦେଖନ୍ତୁ, ମୁଁ ହାଣ୍ଡି ବସେଇ ନେଇଛି, ହାଣ୍ଡି ବସେଇ ଦେଇଛି, ତା ତା ପାଣି ଦେଇ ଦେଇଛି। ଆଉ ତା ଦେହରେ ଦେଲି ଗୋଟା ଡାଲଚିନି ଆଉ ଅଳେଇଚ, ସବୁ ଯେମିତି ଯେ କୁହନ୍ତି ଗୋଟା ମସଲା ସବୁ ଦେଲି। ଦେଇ ସାରିଲା ପରେ ତେଲ ଦେଲି। ଘିଅ ନାହିଁ ଆମ ପାଖରେ, ସେଥିପାଇଁ ସାଦା ତେଲ ଦେଲି। ଚାଉଳ ଭେଦେଇ ନେଇଥିଲି। ସାର୍ ଆସିକି ଚାଉଳ ଧୋଇଲେ ଆଉ କହିଲେ, ତୁ ଉଠୁ, ମୁଁ କରିଦେବି। ଆଉ ତାପରେ ଏଠି ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର ମୁଁ କାଟିକି ରଖିଥିଲି, କଞ୍ଚା ଲଙ୍କା ଚିରିକି ରଖିଥିଲି, ତାକୁ ସାରେ ପକାଉଛନ୍ତି। ଦେଇ ସେ ଦେଇକିରି ତା ଦେହରେ ଲୁଣ ଟିକେ ଦେବେ, ଯେମିତି ରାଇସ୍ରେ ଯେମିତି ଲୁଣଟା ଲାଗିବ, ସେଥିପାଇଁ ସେ ଲୁଣ ଦେଲେ। ପାଣି ତାପରେ କହିଲେ ପାଣି ଫୁଟିଯାଉ, ଫୁଟି ସାରିଲା ପରେ ଚାଉଳ ଦେବା। ଆଉ ଆମ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଜାଣିପାରୁଥିବେ ତ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବହୁତ। ଏଠି ଦେଖନ୍ତୁ, ରାଇସ୍ ହେଇସାରିଛି। ତାପରେ ମୁଁ ସାର୍ ତେଲ ବସେଇ ଦେଲେ। ମୁଁ ପିଆଜ, ଏଇ ଯେ ଲାଷ୍ଟରେ ମ୍ୟାରିନେଟ୍ ହୁଏ, ପିଆଜ ପଡ଼େ, ପିଆଜ ଫ୍ରାଏ, ସେଇଟା ମୁଁ ଆଗରେ ଫ୍ରାଏ କରିବି। ତାପରେ ଚିକେନ୍ ପାଇଁ ପିଆଜ ଅଲଗା ଫ୍ରାଏ ହେବ ଆଉ ରୋଷେଇ ହେବ। ଏଠି ପୁରା ଲାଲ ହେବା ଯାଏ ମୁଁ ତାକୁ ଭାଜିବି। ତା ଦେହରେ ଟିକେ ଲୁଣ ଦେଇଦେବେ, ମୁଁ ସେଇଟା ଦେଖେ ନାହିଁ ଆପଣମାନଙ୍କୁ। ଟିକେ ଲୁଣ ଦେଲେ ଟିକେ କମିଯାଏ, ନରମି ଯାଏ ପିଆଜଟା ସେ ତ। ଲୁଣ ଦେଇଦେବେ ଟିକେ। ସାର୍ ଏଠି ଭାତ ଗାଳିବେ ଯେ ସେ ଛାଣିବେ। କହିଲେ ମୁଁ କରିବି, ତୁ କିଛି କରନି ବୋଲି। ଦେଖନ୍ତୁ, ସେ ଏଠି ଛାଣୁଛନ୍ତି, ମୁଁ ଏଠି ପିଆଜ ତାକୁ ସନ୍ତୁଳୁଛି। ପିଆଜ ହେଇସାରିଲେ ତାପରେ ଆକୁ ଚିକେନ୍ କଷାଯିବ। ଦେଖନ୍ତୁ, ସାର୍ ମଝିରେ ମଝିରେ ଆସିକି ଟିକେ ହେଲ୍ପ କରିଦେଉଛନ୍ତି, ପଳେଇ ଯାଉଛନ୍ତି। ଏମିତି ମଝିରେ ମଝିରେ ଟିକେ ରାଗି ଯାଉଛନ୍ତି ମୋ ଉପରେ। ଆମ ଭିତରେ ଯେମିତି ଝଗଡ଼ା ଚାଲିଛି, ନଟଖଟ, ଟମ୍ ଆଣ୍ଡ ଜେରି ଭଳି। ଏଠି ଦେଖନ୍ତୁ, ପିଆଜ ଫ୍ରାଏ ହେଇସାରିଛି। ତେଲ ଯେଉଁଟା ଚିକେନ୍ ବନେଇବା ପାଇଁ ତେଲ ଦେଇ ଦେଇଛି। ଦେଇ ଦେଇକିରି ସେଠି ତା ଦେହରେ ଚିନି ଟିକେ ଦେଇଛି। ଆଉ ଏଠି ଦେଖନ୍ତୁ, ପିଆଜ ଭାଜି ଦେଇଛି ପୁରା ଲାଲ କରିକି, କେତେ ସୁନ୍ଦର। ତାପରେ ଏଠି ଆଳୁ ଭାଜି ନେଇଛି ଦେବା ପାଇଁ। ତାପରେ ସେଠି ଛାଣି ନେଇଛୁ ରାଇସ୍କୁ, ଛାଣିକି ତାକୁ ଇଏ ଖେଳେଇ ନେଇଛୁ ଯେମିତି ନ ଭାଙ୍ଗିବା ପାଇଁ। ଏଠି ଦେଖନ୍ତୁ, ପିଆଜ ଦେଲି, ଚିନି ଦେଇ ଦେଇଥିଲି ଟିକେ ସ୍ଲାଇଟ୍ କଲର୍ ଆସିବା ପାଇଁ, ସେଥିପାଇଁ ଚିନି ଦେଇ ଦେଇଥିଲି। ତାପରେ ପିଆଜ ଦେଲୁ। ପିଆଜ ଦେଲା ପରେ ଟିକେ ଲୁଣ ଦେଲୁ, ନରମି ଯିବ ଯେମିତି ପିଆଜଟା ସନ୍ତୁଳିଲା ବେଳେ। ତାପରେ ସାର୍ଙ୍କୁ କହିଲେ ଟିକେ କଲର୍ ଗୁଣ୍ଡ ଦିଅନ୍ତୁ। କଲର୍ ଗୁଣ୍ଡ ମାନେ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା ପାଇଁ କହିଲି, ସେ ଦେଉଛନ୍ତି ଟିକେ କଲର୍ ଦେଖାଯିବା ପାଇଁ। ଭାଜି ଦେଲା ପରେ ଦେଖିବେ କେମିତି କଲର୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ପିଆଜ। ଏ ଦେଖନ୍ତୁ, ପିଆଜ ହେଇସାରିଲାଣି। ମୁଁ ୟାକୁ ମସଲା ଦେବି, ଯେଉଁଟା ଅଦା, ରସୁଣ ଆଉ ପିଆଜକୁ ମୁଁ ପେଷ୍ଟ କରିଥିଲି, ସେଇଟା ଦେବି। ଦେଇକିରି ଭଲସେ ସନ୍ତୁଳି ନେବି। କିନ୍ତୁ ବହୁତ ବଢ଼ିଆ ହେଇଥିଲା ବିରିୟାନୀ, ଯେଉଁଟା ଚିକେନ୍ ବିରିୟାନୀଟା ମସ୍ତ ହେଇଥିଲା। ବନେଇଥିଲୁ ଦୁଇ ଜଣ ଯାକ ମିଶିକିରି। ଏଠି ଦେଖନ୍ତୁ, ପକେଇ ନେଲି ମସଲା। ଟିକେ କଷି ଆସିଲା ପରେ ହଳଦୀ, ଲୁଣ ପକେଇ ନେଲି। ପକେଇ ସାରିଲା ପରେ ତାପରେ ମୁଁ ଫାଷ୍ଟ ଟମାଟୋ ସନ୍ତୁଳିବି, ତାପରେ ମସଲା ସବୁ ଦେବି, ଆଡ଼୍ କରିବି। କାହିଁକିନା ଟମାଟୋ ମସଲା ଦେଇଦେଲେ, ଟମାଟୋ ଦେଇଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ ମସଲାଟା ମସଲା ସହିତ ଟମାଟୋ କଷି ନିଏ, ତାପରେ ସବୁ ମସଲା ଯେ ଗୁଣ୍ଡ ମସଲା ଦେବି। ଆଉ ହେଉଛି ଟିକେ ସିଝି ଆସିଲେ ଭଲସେ, ତାପରେ ଟମାଟୋ ସିଝି ଆସିଲେ ତାପରେ ମୁଁ ଦେବି ଗୁଣ୍ଡ ମସଲା ସବୁ। ଏଠି ଦେଖନ୍ତୁ, ପୁରା ସିଝି ଆସିଲାଣି ଟମାଟୋ ଆମର। ତାପରେ ମୁଁ ଏଇଠି ସବୁ ଗୁଣ୍ଡ ମସଲା ଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହେଉଛି ଗରମ ମସଲାଟା ଲାଷ୍ଟକୁ ଦେବି, ଆଉ ଚିକେନ୍ ପାଉଡ଼ର ୟାକୁ ଦେଇକିରି ବ୍ଲାକ୍ ପେପର୍ ଟିକେ ଦେବି। ଆଉ ହିଙ୍ଗ ସାର୍ କହିଥିଲେ ପକାଇବା ପାଇଁ, ଭୁଲି ଯାଇଛି ସେଇଟା। ହିଙ୍ଗଟା ତ ସବୁ ଜିନିଷରେ ଦିଆଯାଏନି ନା। ମୁଁ ମନା କଲି, ମୁଁ କହିଲି ହିଙ୍ଗଟା ସବୁ ଜିନିଷରେ ଦିଆଯାଏନି, ହିଙ୍ଗ ଦେବନି। କହିଲେ ହଉ। ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ଗୁଣ୍ଡ ମସଲା ପକାଇକିରି ସନ୍ତୁଳି ନେଉଛି ଭଲସେ। ଦେଖନ୍ତୁ, ଚିକେନ୍ ମସଲା ଦେଖେଇଲି ଆପଣମାନଙ୍କୁ, ଚିକେନ୍ ମସଲା ପକାଉଛି। ଭଲସେ ତେଲ ବାହାରିବା ଯାଏ ଟିକେ ସନ୍ତୁଳି, ବାସ୍ନା ନହେଲେ ସ୍ମେଲ୍ କରେ ନା। ମୁଁ ଟିକେ ଭଲସେ ସନ୍ତୁଳି ନେବି। ଚିକେନ୍ ଫ୍ରାଏ ହେବ ଯଦି, ଚିକେନ୍ ଫ୍ରାଏରେ ଯଦି ମସଲା ସ୍ମେଲ୍ କରିବ, ଭଲ ଲାଗିବନି ନା। ଶେଷରେ ସାର୍ ରଖିଦେଲେନି, କହିଲେ ହେଉଛି ତୁ ହିଙ୍ଗ ପକା ବୋଲି। ମୁଁ ସେଠୁ ପଛରେ ହିଙ୍ଗ ପକାଉଛି, ତେଲରେ ପଡ଼ିବା କଥା, ହିଙ୍ଗ ପଛରେ ଦେଲି। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ମସଲା ହେଇଯାଇଛି। ମୁଁ ଚିକେନ୍ ଦେବି। ଚିକେନ୍ ମାନେ ଆକ୍ଚୁଆଲି ମୁଁ ଫ୍ରାଏ କରିନେଇଥିଲି ଚିକେନ୍କୁ ସବୁ ଦେଇକିରି। କ'ଣ କହିଲେ, କର୍ଣ୍ଣଫ୍ଲାୱାର ଆଉ ହେଉଛି ବେସନ ଦେଇକିରି ସବୁ ଯେମିତି ଚିକେନ୍ ପକୋଡ଼ା ବନାନ୍ତି ସେମିତି ଫ୍ରାଏ କରିନେଇଥିଲୁ। କରିନେଲା ପରେ ସେଇକୁ ଚିକେନ୍ ଖାଇଥିଲୁ, କିଛିଟା ଥିଲା, ସେଇକୁ ମୁଁ ଚିକେନ୍ ବିରିୟାନୀ ବନେଇ ନେଲି। ବେଶୀ ପକୋଡ଼ା ଖାଇଲେ ଭଲ ହେବନି ଦେହ, ମେଡ଼ିସିନ ବି ଖାଉଛି, ସେଥିପାଇଁ ବିରିୟାନୀ ବନେଇଦେଲୁ। ସେ ଆସିକିରି ସେଇ ମଝିରେ ମଝିରେ ଖାଇ ଦେଉଛନ୍ତି ପକୋଡ଼ାକୁ ଆଉ ପଚାରୁଛନ୍ତି ଆଉ କ'ଣ କଲୁ। ସେଠି ମଝିରେ ମଝିରେ ଚାଲି ଯାଉଛନ୍ତି, ତାଙ୍କ ମନ ଗୁଡ଼େ ହେଉଛି, କାହିଁକିନା ମୁଁ ଭୁଲ ଭାଲ କରିଦେବି କେମିତି। ମୁଁ ଫାଷ୍ଟ ଟାଇମ୍ ବନଉଛି ନା। ଫାଷ୍ଟ ଟାଇମ୍ ମାନେ ଥରେ ବନେଇଥିଲି, ଏଇଟା ମୋର ଦ୍ୱିତୀୟ ଥର। ଏଇଠି ଦେଖନ୍ତୁ, ସାର୍ ଆସିକି ଚିକେନ୍ କଷୁଛନ୍ତି। ଆଉ ମୁଁ ମାନେ ମସଲାରେ ଦେବା ପାଇଁ ଦହି ଦିଅନ୍ତି, ମୁଁ ଭୁଲି ଯାଇଥିଲି। ସେ ଆସିକିରି ପାଟି କରୁଛନ୍ତି ଏଇଠି, କହୁଛନ୍ତି ଦହି କାହିଁକି ପଛରେ ଦେଲୁ? ସେଥିପାଇଁ ସେ ଚିକେନ୍ କଷିଲା ବେଳେ ଦହି ଦେଇ ଦେଇଛନ୍ତି, ପାଟି କରୁଛନ୍ତି। ଯାହା ହଉ, ଆମେ ଦୁଇ ଜଣ ରୋଷେଇ କରିକି ଖାଇଲୁ, ବହୁତ ସୁନ୍ଦର ହେଇଥିଲା। ମାନେ ଚିକେନ୍ ପକୋଡ଼ାକୁ ଚିକେନ୍ ବିରିୟାନୀ କଲୁ, ସେମିତି ଭଲ ଲାଗିଲା ଆଉ ବହୁତ ସୁନ୍ଦର ହେଇଥିଲା, ୟୁନିକ୍ ଷ୍ଟାଇଲ୍ର ଚିକେନ୍ ବିରିୟାନୀ। ଏଠି ଦେଖନ୍ତୁ, ଚିକେନ୍ ହେଇସାରିଛି। ଧନିଆ ପତ୍ର ଆଉ ପୁଦିନା ପତ୍ର ଉପରେ ଟିକେ ଛିଞ୍ଚି ନେଲେ, ଆଉ କସ୍ତୁରୀ ମେଥି ସବୁ ଦେଇ ସାରିଛନ୍ତି। ଏବେ ତଳକୁ ଓହ୍ଲେଇ ନେଇ ଆମେ ଲେୟାର୍ କରିବା। ଚିକେନ୍ ବିରିୟାନୀ ପାଇଁ ହାଣ୍ଡିର ରେଡ଼ି କରିବୁ, ହାଣ୍ଡିରେ ବସେଇବୁ। ସାର୍ ବନଉଛନ୍ତି ଏଠି। ପ୍ରଥମେ ଝୋଳ ଦେଲେ, କହିଲେ ତଳିରେ ଲାଗିଯିବ ନହେଲେ ରାଇସ୍। ମୁଁ ବନେଇଛି, ପ୍ରଥମେ ଭୁଲି ଯାଇଛି। ସାର୍ ହିଁ କହିଥିଲେ, ସାର୍ ଭଲ ବନାନ୍ତି, ରୋଷେଇ କରନ୍ତି, ମୁଁ ଭଲସେ ଶିଖି ନାହିଁ। ତାପରେ ରାଇସ୍ ଦେବେ ମୋତେ କହିଲେ। ତା ଭିତରେ ବି ଗାଳି ଦେଉଛନ୍ତି, କାହିଁକିନା ଆମ ଦୁଇ ଜଣ ଭିତରେ ଅଧିକାଂଶ ବେଳେ ଝଗଡ଼ା ଚାଲିଥାଏ, ଭଲ ବି ଚାଲିଥାଏ ସେମିତି। ଆଉ ପ୍ଲିଜ୍ ଆମ ଦୁଇ ଜଣଙ୍କୁ ସପୋର୍ଟ କରିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଚିକେନ୍ ଦେଲେ, ଦେଖନ୍ତୁ, ଚିକେନ୍ ଦେଉଛନ୍ତି। ଏମିତି ସବୁ ପ୍ରକାର ଲେୟାର୍ କରିକି ଭଲସେ ଯାହା ବି ଆମେ ଦୁଇ ଜଣ ଯାକ ଶିଖିଛୁ, ସେମିତି ବନଉଛୁ। ଆମେ ତ ରେଷ୍ଟୁରାଣ୍ଟ ଭଳି ହେଇପାରିବନି, ଘରୋଇ ଖାଇବା ଯାହା ବି ଆମେ ଶିଖିଛୁ, ଆମେ ସେତିକି ହିଁ ବନଉଛୁ ଦୁଇ ଜଣ ଯାକ। ପ୍ରପର୍ ମାନେ ରେସିପି ଆମକୁ, ଆମେ ଠିକ୍ ସେ ସେଫ୍ ନୁହଁ ମାନେ କିଚେନ୍ ରୋଷେଇରେ। ବାସ୍, ଯେତିକି ଆମେ ଜାଣିଛୁ ଦୁଇ ଜଣ ଯାକ ସେତିକି। କିନ୍ତୁ ସାର୍ ଭଲ ରୋଷେଇ କରନ୍ତି, ଯାହା ବି କରନ୍ତି ଭଲ ରୋଷେଇ କରନ୍ତି। ତାପରେ ଆଳୁ ଦେଲେ, ଚିକେନ୍ ପରେ ଆଳୁ ଦେଲେ। ଆଳୁକୁ ଯେଉଁ ଫ୍ରାଏ କରିକିରି ରଖିଥିଲେ, ସେଇକୁ ଦେଲେ। ତାପରେ ଯେଉଁ ଭଜା ପିଆଜ ଫ୍ରାଏ, ବିରିୟାନୀ ମସଲା ତା ଉପରେ ପକାଉଛନ୍ତି। ଏତେ କାହିଁକି ଦଉଛ? ପିତା ହେଇଯାଉଛି। ନାକି ଛାଡ଼ ତମେ ଦିଅନି ମସଲା, ଏତେ ବଡ଼ ବିରିୟାନୀ ମସଲା ପକେଇଥିଲେ। ଗୋଲାପ ଜଳ ଦେଲେ, ଲେମ୍ବୁ ପକାଇଲେ, ଆଉ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଉପରେ ପକାଇଥିଲେ। ଦଉନା ଏବେ, ଦିଅ ଚାଉଳ ଦିଅ, ବେଶୀ ଦେବନି, ପାଣି ଦେବନି। ଲେୟାର୍ ବାଇ ଲେୟାର୍ ଯେମିତି କରନ୍ତି ବିରିୟାନୀରେ, ଆମେ ସେମିତି କରିକିରି ହାଣ୍ଡିରେ ବସେଇଲୁ। ପ୍ରେସର୍ କୁକର୍ରେ ହେବନି ବୋଲି ହାଣ୍ଡିରେ କଲୁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଏମିତି ଛଟାପଟ ଘରେ ରୋଷେଇ କରି ଖାଇବା ପାଇଁ ଝଟପଟ ମାନେ ସବୁଠୁ ସୁବିଧା ଜିନିଷ। ଆଉ ରେଷ୍ଟୁରାଣ୍ଟ ତ ବହୁତ ସୁନ୍ଦର ବନାନ୍ତି ନା, କିନ୍ତୁ ମସଲା ବେଶୀ ଆଡ଼୍ କରନ୍ତି, ମୋ ଦେହ ଭଲ ହୁଏନି। ମୁଁ ବି ରେଷ୍ଟୁରାଣ୍ଟରେ ବେଶୀ ଖାଏନି ବିରିୟାନୀ। ମସଲା ବେଶୀ ଦିଅନ୍ତି, ମସଲା ବେଶୀ ମୋତେ ପସନ୍ଦ ନାହିଁ। ମୁଁ ବହୁତ ମସଲା କମ୍ ଖାଏ। ସେ ସବୁ ପ୍ରକାର ମସଲା ଦିଅନ୍ତି, ସେଥିପାଇଁ ମୋତେ ଭଲ ଲାଗେନି। ବାନ୍ତି ବି ହୁଏ ମୋର, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଖାଇଦେଲେ ବାନ୍ତି ହୁଏ। ସେଥିପାଇଁ ମୁଁ ଘରେ ବନେଇକିରି ଖାଇଲେ ମୋତେ ଭଲ ଲାଗେ। ମୁଁ ଘରେ ହିଁ ଜିନିଷ ହିଁ ଭଲ ପାଏ ବେଶୀ ଖାଇବା ପାଇଁ। ଏଠି ଦେଖନ୍ତୁ କେମିତି ଗ୍ୟାସ୍ରେ ବସେଇଛୁ। ଆଗର ତାୱା ଦେଇଦେଇଛୁ, ତାପରେ କଢ଼ା ନାଇଁ ହାଣ୍ଡି ବସେଇ ନେଇଛୁ। ତାପରେ ଆଉ କିଛି ମାନେ ବନ୍ଦ କରିବା ପାଇଁ, ସିଲ୍ କରିବା ପାଇଁ କିଛି ନଥିଲା, ସେଥିପାଇଁ ପ୍ରେସର୍ କୁକର୍ରେ ପାଣି ଦେଇକିରି ବସେଇ ନେଇଛୁ। ଏଠି ଦେଖନ୍ତୁ ରାଇତା ରେଡ଼ି, ଆଉ ଏଠି ବିରିୟାନୀ ହେଇଗଲା ଏବେ। କେତେ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ଆସୁଥିଲା। ଆଉ ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ବଢ଼ିଆ ଆସିଛି, ମସ୍ତ ଆସିଛି। କେମିତି ହେଇଛି ଆମ ରେସିପି, ସୁନ୍ଦର ଆପଣମାନଙ୍କୁ କେମିତି ଦେଖାଯାଉଛି, ଦେଖିଛ ଲାଗିଲା ନା? କମେଣ୍ଟରେ ହେଇଯାଇଛି କହିବେ। ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସାର୍ ତ ଖାଇକି କହିଲେ ବହୁତ ସୁନ୍ଦର ହେଇଛି। ଏଠି ବାଢ଼ିକିରି ଆମେ ଦୁଇ ଜଣ ଯାକ ଖାଉଛୁ। ଆମ ଭିଡ଼ିଓ ଆପଣମାନେ ଦେଖିଥିବାରୁ thank you. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏତିକି ଆପଣମାନଙ୍କ ପାଖରେ ମୋର ବାର ବାର ରିକ୍ୱେଷ୍ଟ। ଚାଲନ୍ତୁ, ରହୁଛି। ଆଉ ଆମ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏ ଅପେକ୍ଷା କରନ୍ତୁ, ଏଇ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ସେମିତି ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି, ଯାହା ବି ହଉ। ଚାଲନ୍ତୁ, ରଖୁଛି। ବାଏ, ଟେକ୍ କେୟାର। ମଧୁ ଖୁସି ୱିଥ୍ ଲଭ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଆମଠୁ ବି ଭଲ ପାଇବା ପାଇବେ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ ରହୁଛି। ବାଏ। କେମିତି ଲାଗୁଛି? ବଢ଼ିଆ ହେଇଛି।